ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ଶଙ୍ଖ ଭବନକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ବହୁତ ବଡ଼ ଖୁସିର କଥା କି ସୋର ନିର୍ବାଚନ ମଣ୍ଡଳୀର ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ସୋର ମ୍ୟୁନିସିପାଲିଟି ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ମ୍ୟୁନିସିପାଲିଟି, ସେ ମ୍ୟୁନିସିପାଲିଟିର ଯିଏ ଚେୟାରମ୍ୟାନ୍ ଥିଲେ ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ଆଜି ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଶ୍ରୀ ମାଧବ ଧଡ଼ା। ଶ୍ରୀ ମାଧବ ଧଡ଼ାଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛି, ସୋର ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛି ଏବଂ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ତା ସହିତ ଯଦିଓ ସୋର ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବରିଷ୍ଠ ନେତା, ସେମାନେ ମଧ୍ୟ ବାଲେଶ୍ୱର ଜିଲ୍ଲାର ବିଜେପି ଦଳର ବରିଷ୍ଠ ନେତା, ସେମାନେ ହେଉଛନ୍ତି ଶେଖ୍ ଲିଆକତ୍ ଅଲ୍ଲି, ଶ୍ରୀ ଦିଲୀପ କୁମାର କର, ଶ୍ରୀ ଜନ୍ମୟ ପଣ୍ଡା। ସେମାନେ ମଧ୍ୟ ଆଜି ବିଜେପି ଦଳ ଛାଡ଼ିକି ଆମର ମାଧବ ବାବୁଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀ ପରଶୁରାମ ଧଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାର୍ଟିର ସ୍ପୋକ୍ସମ୍ୟାନ୍ ବାବୁ ମଧ୍ୟ ଅଛନ୍ତି। ସୋର ମ୍ୟୁନିସିପାଲିଟିର ଦଳର ସଭାପତି ସୁକାନ୍ତ ବାବୁ ମଧ୍ୟ ଅଛନ୍ତି। ଯେଉଁମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇକି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ସେମାନଙ୍କର ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ଆହୁରି ଅଧିକ ମଜବୁତ ହେବ ଏବଂ ସମସ୍ତେ ଆମେ ମିଳିମିଶିକି ସୋର ଅଞ୍ଚଳର ବିକାଶମୂଳକ କାର୍ଯ୍ୟଧାରାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିପାରିବୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଧନ୍ୟବାଦ। ଏ ସଂଖ ଭବନରେ ଆମେ ସମସ୍ତେ ଉପସ୍ଥିତ ଅଛୁ, ଆମ ଗଣରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ପ୍ରିୟ ଭାଇ ଏବଂ ଅଧ୍ୟକ୍ଷ ସୋର ମ୍ୟୁନିସିପାଲିଟି ଏବଂ ତାଙ୍କ ସହିତ ଆଜି ଯୋଗଦାନ କରୁଥିବା ବରିଷ୍ଠ ନେତୃମଣ୍ଡଳୀ ଏବଂ ମ୍ୟୁନିସିପାଲିଟିର ବିଜୁ ଜନତା ଦଳର ସଭାପତି ସୁକାନ୍ତ ମିଶ୍ର ମହୋଦୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ଏବଂ ସୋର ମ୍ୟୁନିସିପାଲିଟି ପାଇଁ ଗୋଟେ ଆଜି ଶୁଭ ନିଶ୍ଚିତ ଭାବରେ, କାରଣ ତାଙ୍କ ନେତୃତ୍ୱରେ ସୋର ମ୍ୟୁନିସିପାଲିଟିର ବିଜୁ ଜନତା ଦଳ ଆଜି ସାମିଲ ହୋଇଛନ୍ତି କିଛି ନେତୃମଣ୍ଡଳୀ, ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀରେ ଏକ ଆହୁରି ଗୋଟେ ମାଇଲ ଖୁଣ୍ଟ ହେବ ଏବଂ ଆହୁରି ଆଗକୁ ବଢ଼ିବ, ସଂଗଠନ ସୁଦୃଢ଼ ହେବ, ଏ ପ୍ରକାର ଆଶା ଓ ବିଶ୍ୱାସ ରହୁଛି। ଧନ୍ୟବାଦ, ନମସ୍କାର। ସମସ୍ତଙ୍କୁ ନମସ୍କାର। ମଧ୍ୟରେ ଉପସ୍ଥିତ ପୂର୍ବତନ ମନ୍ତ୍ରୀ ମାଙ୍ଗାର ଯଶସ୍ୱୀ ବିଧାୟକ, ମୋର ଭାଇ ପ୍ରତାପ ଜେନା ମହାଦ, ସରଳ ମାନ୍ୟବର ବିଧାୟକ, ସଂଖ ଭବନ ମିଡ଼ିଆ ସାଙ୍ଗ ମାଧ୍ୟମ ସୋର ନଗର ସଭାପତି ସୁକାନ୍ତ ମିଶ୍ର ମହୋଦୟ, ମହାନଗର ବ୍ଲକ ସଭାପତି ନିର୍ଗଳା ରନା ମହାସର ଏବଂ ଆମର ସୋର ବ୍ଲକର ଶ୍ରୀକଣ୍ଡା ପଣ୍ଡା ମହୋଦୟ, ଏବଂ ମୋ ସହିତ ଆଜି ଯୋଗ ଦେଉଛନ୍ତି ସେ ଗିରାକ କର୍ମୀ ଦିଲୀପ କୁମାର କର, ଜନ୍ମଜୟ ପଣ୍ଡା। ଆଜି ମୁଁ ବିଧିବତ ଭାବରେ ଆଜି ବିଜୁ ଜନତା ଦଳର ଚାଲି ହେଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋଙ୍କ ନୀତି ଆଦର୍ଶ ଏବଂ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସେଥିପାଇଁ ମୁଁ ଅନୁପ୍ରାଣିତ ହୋଇଛି ଏବଂ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବାର ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ମୋର ପ୍ରୟାସ ହେବ ଯେ ସୋର ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବାର ମୋର ସବୁଦିନ ପାଇଁ ପ୍ରୟାସ ହେବ। ତେଣୁ ଆଜି ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳ ସାମିଲ ହେବ, ସମସ୍ତଙ୍କୁ।
ଆଜି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇ ମୋ ବାଣୀ ବିଜ୍ଞାନ ଦେଉଛି। ଧନ୍ୟବାଦ।